ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଟାଟୋର ଗୋଟେ ସୁନ୍ଦର ରେସିପି ବନେଇବା, ଯାହାର ନାଁ ହେଉଛି କାର୍ଟୁନ୍ ପଟାଟୋ। ଏହା ଦେଖିବାକୁ ଯେତିକି ମଜାଦାର ଲାଗୁଛି, ସ୍ୱାଦରେ ମଧ୍ୟ ସେତିକି ମଜାଦାର ଲାଗିବ। ଚାଲନ୍ତୁ ତେବେ ଆଜିର ରେସିପି ଷ୍ଟାର୍ଟ କରିବା। କାର୍ଟୁନ୍ ପଟାଟୋ ବନେଇବା ପାଇଁ ମୁଁ ଏଠି ନେଇଛି 4 ଗୋଟି ସିଝା ଆଳୁ, ତା ସହିତ ନେଇଛି କିଛି ଲୁଣ, ତା ସହିତ ନେଇଛି ବ୍ରେଡ଼ କର୍ନସ୍, ଯେଉଁଟାକି ମୁଁ ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରି ବନେଇଛି, ଆଉ ନେଇଛି 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ପ୍ରଥମେ ଆମେ ଏସବୁ ଜିନିଷକୁ ମିକ୍ସ କରିନେବା। ସେଥିପାଇଁ ମୁଁ ଦେଇଛି କର୍ଣ୍ଣଫ୍ଲୋର୍, ତାପରେ ଦେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ବ୍ରେଡ଼ କର୍ନସକୁ ଦେଇ ଭଲ ଭାବରେ ଏହାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଏହାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଆମେ 15ରୁ 20 ମିନିଟ୍ ଯାଏଁ ଫ୍ରିଜରରେ ରଖିବା। 20 ମିନିଟ୍ ପରେ ଫ୍ରିଜରୁ କାଢ଼ିଲା ପରେ ଏହା ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଏହାକୁ ଏଥିରୁ ଅଳ୍ପ କିଛି ନେଇ ହାତରେ ଟିକେ ତେଲ ଲଗାଇ ଏହାକୁ ଗୋଲ ସେପ୍ ଦେବା। ତାପରେ ଗୋଟେ ବେଲଣା ଚକି ନେବା, ସେଥିରେ ମଧ୍ୟ ଅଳ୍ପ ଟିକେ ତେଲ ଲଗାଇ ନେବା। ତା ଉପରେ ଏହାକୁ ରଖି ହାଲକା ହାତରେ ପ୍ରେସ୍ କରି ଗୋଟେ ପୁରୀର ସାଇଜ୍ ଦେବା। ଯଦି ଆପଣଙ୍କୁ ଏହା ଅଧିକ ଚିପଚିପା ଲାଗୁଛି, ତାହେଲେ ଆପଣ ମଇଦା ମଧ୍ୟ ୟୁଜ୍ କରିପାରନ୍ତି। ତାପରେ ମୁଁ ଏମିତିକା ଗୋଟେ ଡବାର ଠିପି ନେଇଛି। ଆପଣଙ୍କୁ ଯେମିତିକା ସାଇଜ୍ ପସନ୍ଦ, ସେମିତିକା ସାଇଜ୍ର ଠିପି ନେଇ ଏକୁ ସେଇ ଠିପି ସାହାଯ୍ୟରେ ଗୋଲ ଗୋଲ କରି ବନେଇ ନେବା। ଏବେ ଆମେ ଗୋଟେ ଷ୍ଟ୍ର ସାହାଯ୍ୟରେ ତାର ଆଖି ବନେଇ ନେବା। ସ୍ପୁନ୍ ସାହାଯ୍ୟରେ ତାର ପାଟି ବନେଇ ନେବା। ଦେଖନ୍ତୁ, ଆମର କାର୍ଟୁନ୍ ପଟାଟୋ ଏବେ ରେଡ଼ି ହେଇଯାଇଛି। ଏଠି ମୁଁ ସେଇଭଳି ପ୍ରୋସେସ୍ରେ ବାକି ସବୁତକ କାର୍ଟୁନ୍ ପଟାଟୋ ବନେଇ ନେଇଛି। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏହାକୁ ଫ୍ରାଏ କରିବା ପାଇଁ ମୁଁ ପ୍ୟାନ୍ରେ ତେଲ ଗରମ କରି ନେଇଛି। ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିବେ। ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହାକୁ କେୟାରଫୁଲି ଆର ପଟ ସାଇଡ଼୍କୁ ଓଲଟାଇ ନେବେ। ଏବେ ଏହା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଉପରୁ କ୍ରିପ୍ସି ଆଉ ଭିତରୁ ସଫ୍ଟ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।